ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ପିଲାମାନେ, +2 second year arts, science, commerce। ତ ପିଲାମାନେ, +2 second year arts, science, commerce ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, କ'ଣ ନା ତମର MIL ଓଡ଼ିଆର MCQ revision class. ପିଲାମାନେ, MIL ଓଡ଼ିଆର MCQ revision class ଚାଲିଛି। ପିଲାମାନେ, ଆସିଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ତ ଚାଲ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍, ସେୟାର ସମସ୍ତେ କରିଦେବ। ତ ପିଲାମାନେ, ତ ଚାଲ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର କିଏ? ନା ଗୋଲକ ବିହାରୀ ଧଳ। ତମର ଅଳ୍ପ ଦିନ ଏକ୍ଜାମ୍ ରହିଲା, ତମ ହାତରେ ଅଳ୍ପ ସମୟ, ତ ଆମେ MCQ ପଢ଼ିବା। ବେସିକାଲି MCQ ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, MCQ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ଭାରତରେ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଉଛି। ଭାରତରେ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଉଛିର କାରଣ କ'ଣ? ରାଜନେତାମାନେ ଦୁର୍ନୀତିଗ୍ରସ୍ତ, ନା ଲୋକମାନେ ଅଶିକ୍ଷିତ, ଏଠାରେ ଗଣତନ୍ତ୍ର ଶାସନ ଚାଲିଛି, ସରକାରୀ କର୍ମଚାରୀମାନଙ୍କର ଆନ୍ତରିକତା ନାହିଁ। ତ କ'ଣ ହେବ? ନା ଲୋକମାନେ ଅଶିକ୍ଷିତ। କ'ଣ ନା ଲୋକମାନେ ଅଶିକ୍ଷିତ। ପରବର୍ତ୍ତୀ କ୍ୱେଶ୍ଚିନ୍, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଛି? ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା। ତ ପିଲାମାନେ, କ'ଣ ହେବ? ନା କଳିଙ୍ଗ। କ'ଣ ନା କଳିଙ୍ଗ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବା କଷ୍ଟକର? ମେଧା ମୂଲ୍ୟ, ପ୍ରତିଭାର ମୂଲ୍ୟ, ମାନସିକତାର ମୂଲ୍ୟ, ନା ଗୁଣାତ୍ମକ ମୂଲ୍ୟ? ତ ପିଲାମାନେ, କ'ଣ ହେବ? ନା ଗୁଣାତ୍ମକ। କ'ଣ ନା ଅପସନ୍ ଘ ହେଇଯିବ, ଗୁଣାତ୍ମକ ମୂଲ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ଲୋକମାନେ ଅଶିକ୍ଷିତ, ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ଲୋକମାନେ ଅଶିକ୍ଷିତ, ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ? କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଉନ୍ନୟନ। ତ ପିଲାମାନେ, କ'ଣ ହେବ? ନା ଉନ୍ନୟନ। କ'ଣ ନା ଉନ୍ନୟନ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଖବର କାଗଜରେ ଶାସକ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖା ପ୍ରକାଶ ପାଉଥିଲା? କ'ଣ ଇଲେଷ୍ଟ୍ରେଟେଡ୍ ୱିକଲି, ନା ସଣ୍ଡେ ଷ୍ଟାଣ୍ଡାର୍ଡ, ନା ଇଣ୍ଡିଆ ଟୁଡେ, ନା ଇଣ୍ଡିଆନ୍ ଏକ୍ସପ୍ରେସ୍? କ'ଣ ନା ସଣ୍ଡେ ଷ୍ଟାଣ୍ଡାର୍ଡ। ପରବର୍ତ୍ତୀ କ୍ୱେଶ୍ଚିନ୍, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ କେଉଁ ସବୁ ବହି ସବୁଠୁ ବେଶୀ କଟୁଛି ବୋଲି ବର୍ଣ୍ଣିତ? ନୋଟ୍ ବହି, ପ୍ରଶ୍ନୋତ୍ତର ବହି, ଛବି ବହି, ପାଠ ବହି। କ'ଣ ହେବ ପିଲାମାନେ? ନା ପ୍ରଶ୍ନୋତ୍ତର। କ'ଣ ନା ଅପସନ୍ ଖ, ପ୍ରଶ୍ନୋତ୍ତର ବହି। ପରବର୍ତ୍ତୀ କ୍ୱେଶ୍ଚିନ୍, ଶିକ୍ଷାକୁ ଆମେ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ? କେଉଁ ସ୍ଥାନ ପିଲାମାନେ, କେଉଁ ସ୍ଥାନ? ନା ଶିକ୍ଷାକୁ ଆମେ ଶେଷ ସ୍ଥାନ। କେଉଁ ସ୍ଥାନ? ଶେଷ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ନୋଟ୍ ବହି ପଢ଼ିବା ଲୋକେ କେଉଁ ପୁସ୍ତକ ଲେଖିପାରିବ ନାହିଁ? କେଉଁ ପୁସ୍ତକ? ନା ମୌଳିକ। କେଉଁ ପୁସ୍ତକ? ନା ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ'ଣ ପିଲାମାନେ ଆସ୍ତେ ଆସ୍ତେ ବାହାରୁଛି? ନା ପରୀକ୍ଷା ଫଳ। କ'ଣ ନା ପରୀକ୍ଷା ଫଳ। ନେକ୍ସଟ, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? କେଉଁ ମହାଦେଶରେ ପିଲାମାନେ? ନା ଏସିଆ। କେଉଁ ମହାଦେଶ? ନା ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? କେଉଁ କାମ? ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ନା ମାଜିଷ୍ଟ୍ରେଟ୍। କେଉଁ କାମ? ନା ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ନେକ୍ସଟ, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି ପିଲେ? ନା ଅଧୋଗତି। କ'ଣ ନା ଅଧୋଗତି। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ପିଲାମାନେ? କେଉଁମାନଙ୍କ ଦ୍ୱାରା? ନା ଶାସକ। କେଉଁମାନ? ନା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ ପିଲାମାନେ? କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ନା ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ପଡ଼ିଆ ଭୂଇଁରେ ଫସଲ ବୁଣିଲେ ପିଲାମାନେ କ'ଣ ହୁଏ? ନା ଗୋରୁ ଚରିଯାଆନ୍ତି। କ'ଣ ନା ଗୋରୁ ଚରିଯାଆନ୍ତି। ନେକ୍ସଟ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? କେଉଁ ଦେଶରେ ପିଲାମାନେ? ନା ଭାରତ। କେଉଁ ଦେଶ? ନା ଭାରତ। ପରବର୍ତ୍ତୀ କ୍ୱେଶ୍ଚିନ୍, ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁଠିକି ନୁହେଁ? ବୃତ୍ତିକି, ପେଡ଼ିକି, ଧାଡ଼ିକି, ଜ୍ଞାନକୁ। ତ ପିଲାମାନେ, କ'ଣ ହେବ? ନା ପେଡ଼ିକି। କେଉଁଠିକି? ନା ପେଡ଼ିକି। ନେକ୍ସଟ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? Sunday Standard, weekly, Kalinga, ନବଯୁଗ। ତ ପିଲାମାନେ, କ'ଣ ହେବ? ନା ସଣ୍ଡେ ଷ୍ଟାଣ୍ଡାର୍ଡ। କ'ଣ ନା ସଣ୍ଡେ ଷ୍ଟାଣ୍ଡାର୍ଡ। ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? କେଉଁ ବିଷୟ ପିଲାମାନେ? ନା ଶିକ୍ଷା। କ'ଣ ନା ଶିକ୍ଷା। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହେଉଥିଲେ? ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। ତ ପିଲାମାନେ, କ'ଣ ହେବ ନା ଏକ ତୃତୀୟାଂଶ। କ'ଣ ନା ଅପସନ୍ କ'ଣ ହେଇଯିବ? ଏକ ତୃତୀୟାଂଶ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆନ୍ଧ୍ରପ୍ରଦେଶରେ ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି ପିଲାମାନେ? ନୋଟ୍ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। କ'ଣ ହେବ ନା ପ୍ରଶ୍ନପତ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର ପିଲାମାନେ ନା ଅକ୍ଷରର। କାହାର ନା ଅକ୍ଷରର। ପରବର୍ତ୍ତୀ କ୍ୱେଶ୍ଚିନ୍, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? କାହାକୁ ପିଲାମାନେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। କ'ଣ ହେବ ନା ତାଳ ଗଛ। ନେକ୍ସଟ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ ପିଲାମାନେ? କାହାର ନା ମୌଳିକ ଚିନ୍ତା। କାହାର ନା ମୌଳିକ ଚିନ୍ତା। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଧର୍ମ, ପୁରାଣ, ଗବେଷଣା, ଯୋଜନା। ତ ପିଲାମାନେ, କ'ଣ ହେବ ଏଇଟା ନା ଯୋଜନା। କ'ଣ ନା ଯୋଜନା। ନେକ୍ସଟ, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା ପିଲାମାନେ? କେଉଁ ବିଷୟ ନା କୃଷି। କେଉଁ ବିଷୟ ନା କୃଷି। ନେକ୍ସଟ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? କେଉଁ ରିପୋର୍ଟରେ କହିଛନ୍ତି ପିଲାମାନେ? ଶିକ୍ଷା, ବାର୍ଷିକ ଯୋଜନା, ବିକାଶ। କେଉଁ ରିପୋର୍ଟ କହିଛନ୍ତି ନା ଶିକ୍ଷା। କେଉଁ ନା ଶିକ୍ଷା ରିପୋର୍ଟରେ କହିଛନ୍ତି। ନେକ୍ସଟ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ସବା ଉପରେ, ମଧ୍ୟଭାଗ, ସବା ତଳେ, ଅନ୍ୟାନ୍ୟ। କ'ଣ ହେବ ନା ସବା ତଳେ। କ'ଣ ନା ସବା ତଳ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି ପିଲାମାନେ? ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି ନା ଯୋଜନା ଯୁଗ। କେଉଁ ଯୁଗ ନା ଯୋଜନା ଯୁଗ ବୋଲି କହିଛନ୍ତି। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ ପିଲାମାନେ? କେଉଁ ବିଭାଗ ଉପରେ ପଡ଼େ ନା କେଉଁ ନା ଶିକ୍ଷା। କେଉଁ ନା ଶିକ୍ଷା। ନେକ୍ସଟ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? କାହା ପ୍ରତି ନା ପରୀକ୍ଷା ପଦ୍ଧତି। କାହାର ନା ପରୀକ୍ଷା ପଦ୍ଧତି। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ଶେଷ କ୍ୱେଶ୍ଚିନ୍, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା ପିଲାମାନେ? ନା ସଣ୍ଡେ ଷ୍ଟାଣ୍ଡାର୍ଡ଼। ତ ପିଲାମାନେ, ତମମାନଙ୍କର MCQ question answer ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତାର ଏତିକି ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।